ଏବେ ଦେଖିବା ଏକ ଦୁଃଖଦ ଖବର। ପରଲୋକରେ ପୂର୍ବତନ କେନ୍ଦ୍ର ଆଇନମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ ରାମ ଜେଠମଲାନୀ ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳ 7:45ରେ ସେ ନୂଆଦିଲ୍ଲୀସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜେଠମଲାନୀ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଥାଇ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଲଢ଼ିଥିଲେ। 17 ବର୍ଷ ବୟସରେ ସେ ଆଇନ ଡିଗ୍ରୀ ହାସଲ କରି ଆଇନସେବା ଆରମ୍ଭ କରିଥିଲେ। ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀଙ୍କ ଲାଗି ସେ ମାମଲା ଲଢ଼ୁଥିବା ସହିତ ଲାଲୁପ୍ରସାଦ ଯାଦବଙ୍କ ସକାଶେ ମାମଲା ଲଢ଼ି ଚର୍ଚ୍ଚାକୁ ଆସିଥିଲେ। ଜେଠମଲାନୀଙ୍କର ପୁତ୍ର ମହେଶ ମଧ୍ୟ ଜଣେ ଆଇନଜୀବୀ। ଜଣେ ଦକ୍ଷ ଆଇନଜୀବୀ ହିସାବରେ ଅନେକ ନାଁ ଥିଲା ଜେଠମଲାନୀଙ୍କର। ଆଜି ସକାଳୁ ସକାଳୁ ତାଙ୍କର ପରଲୋକ ହୋଇଛି। ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ସିଧାସଳଖ ନୂଆଦିଲ୍ଲୀରୁ ଶେଷ ଦର୍ଶନ କାର୍ଯ୍ୟକ୍ରମ ବର୍ତ୍ତମାନ ସେଠାରେ ଚାଲିଛି। ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ତାଙ୍କର ଶୁଭେଚ୍ଛୁମାନେ, ତାଙ୍କର ଅନୁଗାମୀମାନେ। ତେବେ ଏ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ମାନସ ବାବୁ, ନିହାତି ଆପଣଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଆପଣ କାମ କରିଥିଲେ ଜେଠମଲାନୀଙ୍କ ସହିତ, ଆଜି ତାଙ୍କର ପରଲୋକରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଆଜ୍ଞା, ଦେଖନ୍ତୁ, ଜଣେ ମହାନ ବ୍ୟକ୍ତିକୁ ଦେଶ ହରେଇଲା। ବହୁତ ବିଦ୍ୱାନ ଲୋକ ଥିଲେ ସିଏ। ଦୀର୍ଘ 60-70 ବର୍ଷ ଧରି ସେ ଓକିଲାତି ପ୍ରଫେସନରେ ଥିଲେ। ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା 1979 ମସିହାରେ, ଯେତେବେଳେ ଭୁବନେଶ୍ୱର ଆସୁଥିଲେ ରାଣୀ ଜେଠମଲାନୀଙ୍କ ସାଙ୍ଗରେ, ସେ ନନ୍ଦିନୀ ଦେବୀଙ୍କ ଭିଜିଲାନ୍ସ କେସ୍ରେ, ସେତେବେଳଠୁ ସମ୍ପର୍କ। ତାପରେ ସମ୍ପର୍କ ଥିଲା ସେ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ତାଙ୍କ ରୋଲ୍ ଖୁବ୍ ଆଜ୍ ଏ ଲୟର ଦେଶ ପାଇଁ ବହୁତ ବଡ଼ ଥିଲା। ତାପରେ ସମୟରେ ଆପଣଙ୍କର ଶାହା କମିଶନ ଯେତେବେଳେ ଇନକ୍ୱାରି ଆରମ୍ଭ କରିଥିଲା, ସେତେବେଳେ 2012ରୁ ତାଙ୍କ ସାଙ୍ଗରେ ମୁଁ ମିଶିକିରି କାମ କରିଛି। ଏବଂ ସେ ଶାହା କମିଶନରେ ଭୁବନେଶ୍ୱରରେ, ଅହମ୍ମଦାବାଦରେ, ଦିଲ୍ଲୀରେ ସବୁଠି ତାଙ୍କ ସାଙ୍ଗରେ ଏକାଠି କାମ କରିଛି। ତାଙ୍କର ଯୋଉ ଆଲୋଚନା, ତାଙ୍କର ଯୋଉ ମାନେ ବୁଦ୍ଧି ଏବଂ ତାଙ୍କର ଲ ଉପରେ ତାଙ୍କର ଯୋଉ ଦକ୍ଷତା, ଏଇଟା ମାନେ ଦେଶ ସେଭଳିଆ ଗୋଟେ ଓକିଲ ପାଇବା ଭବିଷ୍ୟତରେ, ମୁଁ ଭାବୁନି ଦେଶ ସେଭଳିଆ ଜଣେ ଓକିଲ ଭବିଷ୍ୟତରେ ପାଇବ, ଏଇଟା ହେଲା ବଡ଼ ଜିନିଷ। ଏବଂ ତାଙ୍କର ବଡ଼ ଜିନିଷ ଥିଲା ସେ ବହୁତ ସାଧାରଣ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଦେଶର ବଡ଼ ବଡ଼ ଇସ୍ୟୁ ଉପରେ ବାହାରିକିରି ବହୁତ ସାଧାରଣ ଲୋକଙ୍କ ପାଇଁ ସେ ଛିଡ଼ା ହଉଥିଲେ। ଏବଂ ସେ ବେଳେବେଳେ ତାଙ୍କର ବିଭିନ୍ନ ମିଟିଂରେ କହିଛନ୍ତି ଯେ ମୁଁ ମୋ ଜୀବନରେ ଯଦି କିଛି ଅର୍ଥ ରୋଜଗାର କରିଥାଏ, ତାହେଲେ ମୁଁ କ୍ରୁକ୍ ମାନଙ୍କର କେସ୍ କରିକି ପଇସା ରୋଜଗାର କରିଥାଏ, ସାଧାରଣ ଲୋକଙ୍କ କେସ୍ କରିକି ମୁଁ କେବେ ପଇସା ରୋଜଗାର କରିନଥାଏ। ଏଇଟା ଥିଲା ତାଙ୍କର ବଡ଼ପଣ। ତାଙ୍କ ଝିଅ ରାଣୀ ଜେଠମଲା ବି ଭଲ ଓକିଲ ଥିଲେ। ସେ ତାଙ୍କ ସାଙ୍ଗରେ ବହୁତ ସମୟରେ ଓଡ଼ିଶା ଆସୁଥିଲେ କେସ୍ରେ ପରିଚାଳନା କରିବା ପାଇଁ। ତେଣୁକରି ଆଜି ଭଳିଆ ଦିନରେ 95-96 ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ିକି ଗଲେ, ଇଏ ଲିଗାଲ ଫ୍ରାଟର୍ନିଟି ପାଇଁ ଗୋଟେ ବଡ଼ କ୍ଷତି। ଏଭଳିଆ ଜଣେ ଲୋକ ଏବଂ ଜ୍ଞାନୀ ଓକିଲ ଭବିଷ୍ୟତରେ ପାଇବା ମୁଁ ଭାବୁନାହିଁ ଯେ ବର୍ତ୍ତମାନ ସମୟରେ ସମ୍ଭବ। ଭଗବାନ କରନ୍ତୁ ତାଙ୍କର ଆତ୍ମା ସ୍ୱର୍ଗ ଥିବ। ମାନସ ବାବୁ, ଜେଠମଲାନୀ ଚାଲି ଯାଇଛନ୍ତି ସତ, କିନ୍ତୁ ନିଜର ଛାପ ଛାଡ଼ି ଯାଇଛନ୍ତି, ପରପିଢ଼ିଙ୍କୁ ତା ଉତ୍ସାହିତ କରିବ। କିଛିଟା ଏମିତି କେସ୍ ଅଛି ଯାହା ବିଷୟରେ କହିବା ପାଇଁ ଆପଣ ଚାହିଁବେ? ଅନେକ ଗୁଡ଼ାଏ କେସ୍ ତାଙ୍କ ହାତରେ ଥିଲା ଏବଂ ବହୁତ ଭଲ ଭାବରେ ସେ ଲଢ଼ିଛନ୍ତି। ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାଣ୍ଡ ବେଳେ ସେ ଯୋଉ ଶିଖ ସମୁଦାୟ ଦୁଇ ଜଣଙ୍କ ପାଇଁ ଯିଏ ତାଙ୍କ ପାଇଁ ସେ ଲଢ଼ିଥିଲେ। ହଁ, ଆଉ ଯେତେ ଆପଣ ଦେଖିବେ ସେନ୍ସେସନାଲ କେସ୍, ଆପଣ ଜୟଲଳିତା କେସ୍, ଲାଲୁ ଯାଦବଙ୍କର କେସ୍, ଯେତେ ବଡ଼ ବଡ଼ ଦେଖିବେ ମାନେ ପଲିଟିସିଆନ୍ସ ମାନଙ୍କର ବଡ଼ ବଡ଼ କେସ୍, ସେ ଯୋଉ ଦୁର୍ନୀତି ସମ୍ପର୍କ ନେଇକିରି ସେ ସେମାନଙ୍କୁ ଡିଫେଣ୍ଡ କରୁଥିଲେ। ତେଣୁ ସେ ଜଣେଇବାକୁ ଚାହୁଁଥିଲେ ଯେ ଆଇନର କିପରି ଆଲୋଚନା ହେଇପାରେ, ଆଇନ ତାକୁ କିପରି ତର୍ଜମା କରାଯାଇପାରେ ଏବଂ ପର୍ଟିକୁଲାର ଲିଗାଲ ପ୍ରୋସିଜିଓରରେ ତର୍ଜମା ସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ମାନସ ବାବୁ। ଆମ ସହିତ ଥିଲେ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ମତାମତ ରଖୁଥିଲେ ଆଇନଜୀବୀ ଜେଠମଲାନୀଙ୍କର ପରଲୋକକୁ ନେଇ।